ଅଭିନନ୍ଦନ ସହିତ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ପ୍ରଥମେ ଦେଖିବା ହେଡ୍‌ଲାଇନ୍ସ। ସାରା ବିଶ୍ୱରେ ନୂଆବର୍ଷ 18କୁ ସ୍ୱାଗତ, ସବୁଠି ଆନନ୍ଦ ଓ ଉତ୍ସାହ। ପୁରୀରେ ମହୋଦଧିରେ ସ୍ନାନ ପରେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଲମ୍ବା ଲାଇନ୍, ଶ୍ରୀଜୀଉଙ୍କ ଆଶିଷ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। 2018ରେ ବଦଳିବ ରାଜନୈତିକ ପାଣିପାଗ, ଶୁଭେଚ୍ଛା ସହ ରାଜ୍ୟ ରାଜନୀତିରେ ପରିବର୍ତ୍ତନର ଆକଳନ କଲେ ପ୍ରମୁଖ ଦଳର ନେତା। ଦାମ କହିଲେ ହଟିବ ଅନ୍ଧାର, ଅହଙ୍କାରର ହେବ ଅନ୍ତ। ସାତଟି ଖଣି ଖନନକାରୀ ସଂସ୍ଥାକୁ ବନ୍ଦ ନିର୍ଦ୍ଦେଶ, କାର୍ଯ୍ୟକ୍ଷମ ଥିବା 43 ଖଣି ଏବଂ ଅଚଳ 30 ଖଣିରୁ ଜରିମାନା ଆଦାୟ, ଦୁଇଦିନ ମଧ୍ୟରେ ସିସିଙ୍କୁ ରିପୋର୍ଟ ଦେବେ ରାଜ୍ୟ ସରକାର। ପୁଣି ଅଲୋଡ଼ା ଶିଶୁକନ୍ୟା, କଟକ ଚାନ୍ଦବାଲି ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ମୋହନା ଥାନା ପଥରଗଡ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ। ରେଢ଼ାଖୋଲରେ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ମାଡ଼ିଗଲା କାର୍, ଦୁଇ ଶିଶୁ ସମେତ 6 ଆହତ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରା, ମଥୁରାରେ କୃଷ୍ଣ ବଳରାମଙ୍କୁ ସ୍ୱାଗତ, ସ୍ୱପ୍ନରେ କୃଷ୍ଣଙ୍କୁ ଦେଖି ବିଚଳିତ ମହାପ୍ରତାପୀ କଂସ।